ପ୍ରଧାନମନ୍ତ୍ରୀ ଆକାଶବାଣୀ ଏଫ୍ଏମ୍ ରେନ୍ବୋ କଟକ ଦିଲ୍ ସେ ଦିଲ୍ ତକ୍ ଆପଣ ଶୁଣି ଜୟଦେବ ସାଥିରେ ସମୟ ବି ହୋଇଯାଇଛି। ମର୍ଣ୍ଣିଂ ମେଲୋଡ଼ିର ମର୍ଣ୍ଣିଂ ମେଲୋଡ଼ି ମାନେ ଆମ ଅତିଥିଙ୍କ ସମୟ। ବନ୍ଧୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତିଥି। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ଯୁବ ନାଟ୍ୟକାର। ତାଙ୍କ ହାତରୁ ଝରିଛି ଅନେକ ନାଟକର କାହାଣୀ, ଖାଲି କାହାଣୀ ନୁହେଁ, ସେ ସବୁକୁ ମଧ୍ୟ ସେ ମଞ୍ଚସ୍ଥ କରାଇଛନ୍ତି ନିଜ ଗାଁରେ, ଯାତ୍ରା ମଞ୍ଚରେ ଏବଂ ବିଭିନ୍ନ ଯାତ୍ରା ଗୁଡ଼ିକରେ ମଧ୍ୟ, ଯାହାକି ଦର୍ଶକଙ୍କୁ ବେଶ ମୁଗ୍ଧ କରିଛି। ଏହା ସହିତ ସେ ମଧ୍ୟ ସାହିତ୍ୟର ବିଭିନ୍ନ ଦିଗରେ ନିଜର କଲମ ଚାଳନା କରି ନିଜ ପ୍ରତିଭାର ନିଦର୍ଶନ ଦେଖାଇଛନ୍ତି। ତାହେଲେ ଚାଲନ୍ତୁ ଆଜି ଆମର ଅତିଥିକୁ ସ୍ୱାଗତ କରିବା। ଆଜି ଆମର ଅତିଥି ଯୁବ ନାଟ୍ୟକାର ପ୍ରଭାତ କୁମାର ବିଶ୍ୱାଳ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ନମସ୍କାର ଜୟଦେବ ବାବୁ, କେମିତି ଅଛନ୍ତି? ବହୁତ ଭଲ ଅଛି। କୋଉଠି ଅଛନ୍ତି ବର୍ତ୍ତମାନ? ଆପଣ କେମିତି ଅଛନ୍ତି? ଭଲ ବି ଥିବେ ମୁଁ ଆଶା ତ କରୁଛି, ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନଙ୍କ ସମ୍ମୁଖରେ ଏବେ ଆପଣଙ୍କ ସହିତ କଥା ହେଉଛି, ଷ୍ଟୁଡିଓରେ ବସିଛି। ତ ଆପଣ ଏବେ କୋଉଠି ଅଛନ୍ତି? ମୁଁ ଏବେ ମୋର ଗାଁରେ ଅଛି, ଗାଁରେ ଯୋଉଟା ଅଛନ୍ତି? ଜନ୍ମ ହେଇଥିଲି। ସେ ଗାଁଟି କୋଉଠି? କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ଗ୍ରାମର ଗୋଟେ ଛୋଟ ଗାଁ ହଉଛି ତୁନପୁର। ତୁଣପୁର ଆଜ୍ଞା, ପାଖରେ ଗୋଟେ ନଈ ବି ଅଛି, ପାଖରେ ବିରୂପା ନଈ ଅଛି। ଗାଁର ପରିବେଶ ବର୍ତ୍ତମାନ କେମିତି ଅଛି? ମୋ ଗାଁ ପରିବେଶ ବହୁତ ବଢିଆ। ଶୀତ ସକାଳର ଗାଁର ପରିବେଶ? ଆଜ୍ଞା, ପାଖରେ ନଈ, ଗୋଟେ ସାଇଡରେ ନଈ ଅଛି, ଅନ୍ୟ ସାଇଡରେ ପଟାମୁଣ୍ଡେଇ କେନାଳ ଅଛି। ମଝିରେ ଗାଁଟି ଛୋଟ ଗାଁ, ମୋ ଗାଁରୁ ଜଷ୍ଟ ପଟାମୁଣ୍ଡେଇ କେନାଳରୁ ଜଷ୍ଟ 6 ମିଟର ଗଲେ ଗୋଟେ ଛୋଟ ମନ୍ଦିର ଅଛି, 3ଟି ମନ୍ଦିର ଅଛି, ମା ଗ୍ରାମଦେବତୀ କୁଞ୍ଚନୀଙ୍କ ମନ୍ଦିର, ପାଖରେ ଜଗନ୍ନାଥ ମନ୍ଦିର ଏବଂ ଗଣେଶ ଦେବତାଙ୍କ ମନ୍ଦିର ଅଛି। ମୋ ଗାଁକୁ ଗଡ଼ିଗଲେ ଆପଣଙ୍କୁ ଲାଗିବ ଯେ ଗୋଟେ ବହୁତ ସୁନ୍ଦର ଜାଗାରେ ଯାଇ ପହଞ୍ଚି ଯାଇଛି ବୋଲି। ଏଇ ସୁନ୍ଦର ପରିବେଶ ଆପଣଙ୍କୁ ଲେଖାଲେଖି କରିବାକୁ ପ୍ରେରଣା ଦେଇଛି କି? ଆଜ୍ଞା, ଏଇ ସୁନ୍ଦର ପରିବେଶ, ଗାଁର ଏଇ ସୁନ୍ଦର ପରିବେଶ ଆପଣଙ୍କୁ ଲେଖାଲେଖି କରିବାରେ ପ୍ରେରଣା ଦେଇଛି କି? ହଁ, ଏ ଗାଁର ପରିବେଶ ହିଁ ମୋତେ ବହୁତ ଆଗକୁ ନେବାକୁ ସାହାଯ୍ୟ କରିଛି। ମୁଁ ବେଳେବେଳେ ମୋ ଗାଁର ଶେଷ ମୁଣ୍ଡ ଗୋଟେ ଅଛି, ଗୋଟେ ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ପୋଖରୀ ଅଛି, ପୋଖରୀ ଚାରିକଡ ଧାନ ବିଲ, ମୁଁ ଯେତେବେଳେ ସେଇଠି ପହଞ୍ଚେ ମୋତେ ଲାଗେ ଗୋଟେ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି। ସେଇ ଜାଗାରେ ପହଞ୍ଚିଗଲେ ମୋତେ ଲେଖିବାକୁ ଇଚ୍ଛା ହୁଏ। ଧାନ ବିଲ, ଶିଶିରର କାକର ବିନ୍ଦୁ ପଡ଼ିଥିବ, ସେଇ ଯୋଉ ପରିବେଶ, ସେଇ ପରିବେଶ ଦେଖିଲେ ମୋତେ ଲାଗେ ଯେମିତି ଏଇଠି ହିଁ ସାହିତ୍ୟର ସୃଷ୍ଟି ଅଛି। ତ ଆମ ଶ୍ରୋତା ବନ୍ଧୁ ଆପଣଙ୍କ ପରିଚୟ ଟିକେ ସମ୍ୟକରେ ଜାଣିବେ। ମୁଁ ତ କହିଦେଇଛି ନା, ଏବେ ଆଉ ଟିକେ ଇଚ୍ଛା କରୁଥିବେ କାହାଙ୍କ ସହିତ, କାହା ସହିତ ଜୟଦେବ ବାବୁ ଆଜି କଥା ହେଉଛନ୍ତି? ତ ଆପଣ ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ। ମୁଁ ଯୁବ ନାଟ୍ୟକାର ପ୍ରଭାତ କୁମାର ବିଶ୍ୱାଳ, ନାଟକ ଲେଖନ୍ତି, ଆଉ କେଉଁଥିରେ କଲମ ଚାଳନା କରନ୍ତି? ହ୍ୟାଲୋ, ହଁ ନାଟକ ତ ଲେଖନ୍ତି, ଆଉ କ'ଣ କ'ଣ ସବୁ ଲେଖନ୍ତି? ନାଟକ ଲେଖେ, ତା ସହିତ ଛୋଟ ଗପ ଲେଖେ, ଛୋଟ କବିତା ବି ଲେଖେ, ଏମିତି ଛୋଟ ଛୋଟ ପତ୍ରିକା ମାଧ୍ୟମରେ ବି କବିତା ଗପ ମାଧ୍ୟମରେ ଲେଖେ। ମୁଁ ମେନଲି ନାଟକ ଲେଖେ, ଏମିତିକି ଆକାଶବାଣୀ ତରଫରୁ ବି ମୁଁ ମଧ୍ୟ କେତେ ଗୁଡ଼ିଏ ନାଟକ ଲେଖିଛି, ଯେଉଁ ନାଟକ ମୋର ଆକାଶବାଣୀରେ ବି ପ୍ରଚାର ହେଇଛି। ଆକାଶବାଣୀରେ ବି ଆପଣଙ୍କର ଅନେକ ନାଟକ ଯୁବବାଣୀ କାର୍ଯ୍ୟକ୍ରମରେ ପ୍ରଚାରିତ ହୋଇଛି। ଯୁବବାଣୀରେ ଭଲ ନାଟକ ତ କେତେ ଗୁଡ଼ିଏ ଆମର ପ୍ରଚାର ଶ୍ରୋତାମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ସେ ସବୁ ନାଟକ ଗୁଡ଼ିକ କେବେ କେବେ ସେ ସବୁ ଗୁଡ଼ିକ ଆକାଶବାଣୀ ତରଫରୁ ପ୍ରସାରିତ ହୋଇଥିଲା। 2000 ମସିହାରେ ମୋର, ମୁଁ ଆକ୍ଚୁଆଲି 2000 ମସିହାରେ ମୋର ଯେତେବେଳେ +2ର ରେଜଲ୍ଟ ବାହାରିଲା, ମୋର ଯୋଉଦିନ +2 ରେଜଲ୍ଟ ବାହାରିଲା ଠିକ ସେଇଦିନ ମୁଁ ମୋର ଜଣେ ସାର୍ଙ୍କୁ ଜଣେଇବାକୁ ଯାଇଥିଲି ଯେ ସାର୍ ମୋର ଆଜି +2 ରେଜଲ୍ଟ ବାହାରିଲା, ମୁଁ +2 ପାସ୍ କରିଗଲି। ସିଏ ମୋତେ ଅପେକ୍ଷା କରି କହିଲେ ଯେ ଆରେ ପ୍ରଭାତ, ମୁଁ ତମକୁ ତ ହିଁ ଅପେକ୍ଷା କରିଥିଲି ତମକୁ ଗୋଟେ ଖୁସି ଖବର ଦେବା ପାଇଁ। ମୁଁ କହିଲି ସାର୍ ମୁଁ ଆଉ ଜାଣିପାରିଲିନି କ'ଣ ଖୁସି ଖବରଟା। ଆରେ ତମେ ମୋତେ ଯୋଉ ନାଟକଟା ଦେଇଥିଲ ଯେ ଆକାଶବାଣୀରେ ଦେବା ପାଇଁ, ମୁଁ ସେ ନାଟକଟା ଆକାଶବାଣୀରେ ଦେଇଥିଲି ଆଉ ସେ ନାଟକଟା ତମର ସିଲେକ୍ସନ୍ ହେଇଯାଇଛି। ଆଉ ସେଦିନ ବିଶ୍ୱାସ କରିବେନି, ମୁଁ ଜଷ୍ଟ ସାର୍ଙ୍କ ଯେ କଥାଟା ଶୁଣିଲା ପରେ ମୁଁ ସାର୍ଙ୍କ ପାଖରେ ଠିଆ ବି ହେଇପାରିଲିନି। ମୁଁ ସିଧା ଦୌଡ଼ିକି ଆସିଥିଲି ମୋ ଗାଁକୁ, ମୋ ଗାଁ ପିଲାମାନଙ୍କୁ କହିବା ପାଇଁ ଯେ ମୋ ନାଟକଟା ସିଲେକ୍ସନ୍ ହେଇଯାଇଛି ଆକାଶବାଣୀରେ। ମୁଁ ଜଷ୍ଟ ଗାଁରୁ କିଛି ବାଟ ସାର୍ଙ୍କୁ ଛାଡ଼ିକି ଦୂରକୁ ଆସିଛି, ହଠାତ୍ ବର୍ଷା ପବନ ଘଡ଼ଘଡ଼ି ଏତେ ଜୋର ହେଉଛି ମାନେ ସେ ସମୟରେ କେହି ପଦାକୁ ବାହାରି ଆସିପାରିବେନି। ତଥାପି ସେଦିନ ସେ ବର୍ଷା ଘଡ଼ଘଡ଼ି ପବନ ମୋତେ ଅଟକେଇ ପାରିନଥିଲା,
ସେଇ ବର୍ଷା ପବନ ଘଡ଼ଘଡ଼ିରେ ମୁଁ ଗାଁକୁ ଫେରି ଆସିଥିଲି। ଗାଁ ମୁଣ୍ଡରେ କିଛି ଯୁବକ ଠିଆ ହେଇଥିଲେ, ତାଙ୍କୁ କହିଲି ଜାଣିଛ ମୋ ନାଟକରେ ଆଜି ଆକାଶବାଣୀରେ ସିଲେକ୍ସନ ହେଇଛି। ସମସ୍ତେ ସେଠି ଖୁସି ହେଇଯାଇଥିଲେ, ସମସ୍ତେ ମୋତେ କୁଣ୍ଢେଇ ପକେଇଥିଲେ। ମୋତେ ସେଇଦିନ ଲାଗିଥିଲା ଆକ୍ଚୁଆଲି ନାଟକ ଲେଖିଲେ କ'ଣ ପାରିଶ୍ରମିକ ମିଳିବ ସେଇଟା ନୁହଁ, ମୋତେ ସେମାନେ ସେମାନେ କୁଣ୍ଢେଇ ପକେଇଥିଲେ, କଳାଗ୍ରସ୍ତ କରିଦେଇଥିଲେ। ସେଇଦିନ ସବୁ ନାଟକର ପାରିଶ୍ରମିକ ପାଇଯାଇଥିଲେ, ମୋତେ ସବୁ ଖୁସି ମିଳିଯାଇଥିଲା, ଦୁନିଆର ସବୁଠୁ ବଡ଼ ଖୁସି ମିଳିଥିଲା। ଆଉ ଯୋଉଦିନ ସେଇ ନାଟକ ଆକାଶବାଣୀରେ ପ୍ରଚାର ହେଲା ସେଇଦିନ ମୋତେ ଆହୁରି ଖୁସି ଲାଗିଥିଲା। ସେଦିନ ନାଟକରେ ତ ସମସ୍ତେ ଅପେକ୍ଷା କରିଥାନ୍ତି, ଯୁବବାଣୀ ବାଜିବ, ଲୋକମାନେ ଶୁଣିବେ। ଯେତେବେଳେ ମୋ ନାଟକ ସରିଯାଇଛି, ଗାଁ ସାରା ଲୋକ ଆମ କ୍ଲବ ଘରେ ଗୋଟେ ରେଡିଓ ରଖି ସମସ୍ତେ ମିନିମମ 200-300 ଲୋକ ଘେରିକିରି ବସିଥାନ୍ତି ମୋ ନାଟକ ଶୁଣିବେ। ନାଟକ ଶୁଣିଲା ପରେ ସମସ୍ତେ ତାଳି ମାରୁଥାନ୍ତି, ଆଉ ସମସ୍ତେ ଏକଦମ ଏତେ ଜୋର ହୁଅ କି ହରିଗଲ ପକେଇଲେ। ମୁଁ ସେଇଦିନ ଜାଣିଥିଲି ଆକ୍ଚୁଆଲି ଗୋଟେ ଲେଖକର କିଛି ଦରକାର ନାହିଁ, ସେଇ ଯୋଉ ଛୋଟ ହରିଗଲଟି ଗାଁ କମ୍ପି ଉଠିଥିଲା, ମୁଁ ସେଇଥିରେ ହିଁ ଖୁସି ପାଇଯାଇଥିଲି। ସେ ନାଟକଟାର ନାଁ କ'ଣ? ସେ ନାଟକର ନାଁ ଥିଲା ଆଶାଦୀପ। ଆଶାଦୀପ, ଆଶାଦୀପ ଆପଣଙ୍କ ମନରେ ଯୋଉ ଲେଖିବାର ଆଶାକୁ ପୁରା ଦୀପ ଭଳି ହିଁ ପ୍ରଜ୍ୱଳିତ କଲା, ତାପରଠାରୁ ଆପଣ ଆଶାଦୀପ ମୋ ଜୀବନରେ ହିଁ ଆଶା ଭରି ଦେଇଥିଲା ଆଗକୁ ନାଟକ ଲେଖିବା ପାଇଁ। ଆଉ ସେ ନାଟକ ମୁଁ ଯୋଉ ଲେଖିଥିଲି, ସେ ନାଟକ ରଚନା ତ ମୋର ଥିଲା, ନିର୍ଦ୍ଦେଶନା ଥିଲା ଜଣେ ପ୍ରତିଷ୍ଠିତ ଶିକ୍ଷକ ଶିକ୍ଷାବିତ୍, ଯିଏକି ଓଡ଼ିଶାରେ ବହୁତ ପରିଚିତ, ଆଉ ସେ ବି ମଧ୍ୟ ଜଣେ ଆକାଶବାଣୀର ତାଙ୍କ ନାଁଟା ବି କୁହନ୍ତୁ ଲେଖକ ବିଷ୍ଣୁ ଚରଣ ମିଶ୍ର, ଯିଏକି ଦୂରଦର୍ଶନରେ ମଧ୍ୟ କାମ କରିଛନ୍ତି, ଆକାଶବାଣୀରେ ବହୁତ ଗୁଡ଼ିଏ କାମ କରିଛନ୍ତି। ଆଉ ଆମେ ମଧ୍ୟ ଏହି କାର୍ଯ୍ୟକ୍ରମରେ ବିଷ୍ଣୁ ସାର୍ଙ୍କୁ ଅତିଥି କରି ପୂର୍ବରୁ ନେଇସାରିଛୁ, ତାଙ୍କ ସହିତ ବି କଥା ହେଇସାରିଛୁ। ଓଡ଼ିଶା ଲୋକ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ସେ ହିଁ ମୋତେ ପ୍ରଥମ ସୁଯୋଗ ଆକାଶବାଣୀରେ ମୋତେ ଦେଇଥିଲେ ଆଣି, ଆଉ ତାଙ୍କରି ଦ୍ୱାରା ହିଁ ମୁଁ ପ୍ରଥମ ସଫଳତା ପାଇଥିଲି। ତେଣୁ ଆଜିର ଦିନରେ ମୁଁ ସେଇ ମୋର ଗୁରୁଙ୍କ ନିକଟରେ ପ୍ରଣାମ ନିଶ୍ଚୟ ଜଣେଇବି, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚିଛି। ଏହା ତ ତାଙ୍କ ପ୍ରତି ଗୋଟେ ଗୁରୁ ଦକ୍ଷିଣା। ଆଜ୍ଞା ସାର୍, ତାଙ୍କର ଏହି ଆଶୀର୍ବାଦ ମୁଁ କେବେ ବି ଭୁଲି ପାରିବିନି। ଆଉ ଆକାଶବାଣୀ ପାଇଁ କଣ କଣ ସବୁ ନାଟକ ଲେଖିଛନ୍ତି? ଆଶାଦୀପରୁ ହିଁ ଆରମ୍ଭ ହେଲା, ସେକେଣ୍ଡ ନାଟକ କଲି ମିଳନ, ତାପରେ ପୁଣି ସେଇ ଯୁବବାଣୀରେ ମରିଚିକା, ସାଥୀ ସାତ ଜନ୍ମର, ପରଦେଶୀ, ନର ରାକ୍ଷସ, ଚିଲିକା, ଗୋଟେ ଛୋଟ ପିଲାଙ୍କର କାର୍ଯ୍ୟକ୍ରମ ଥିଲା ସେଥିରେ ବି ଚିଲିକା ବୋଲି ଗୋଟେ ଛୋଟ ଇଏ ବି କରିଛି। ଏମିତି ଅନେକ ଗୁଡ଼ିଏ ନାଟକ, କବିତା, ଗପ ମଧ୍ୟ ଆକାଶବାଣୀରେ ମୋର ବାଜିଛି। ତାପରେ ଆପଣ ମଞ୍ଚ ନାଟକକୁ ଆସିଲେ, ଅନେକ ଗୁଡ଼ିଏ ମଞ୍ଚ ନାଟକ ବି ରଚନା କରିଛନ୍ତି, ତ ଏ ମଞ୍ଚ ନାଟକର ମାୟା କେବେ ଆପଣଙ୍କୁ ଘାରିଲା? ଦେଖିଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ସ୍କୁଲରେ ପଢୁଥିଲି, ମୁଁ ଆକ୍ଚୁଆଲି ଯେତେବେଳେ ଷଷ୍ଠରେ ପଢୁଥିଲି ସେତେବେଳେ ମୁଁ ମୋର ରେଡିଓ ହିଁ ବହୁତ ନିଜର ଥିଲା। ଜେଜ କୋଉ ସ୍କୁଲରେ ପଢୁଥିଲେ? ଆକ୍ଚୁଆଲି ପଞ୍ଚାୟତ ହାଇସ୍କୁଲ ମାଳାଶାସନରେ ଯେତେବେଳେ ପଢୁଥିଲି ସେଇ ସମୟର କଥା ମୁଁ କହୁଛି। ମୁଁ ଆକ୍ଚୁଆଲି ରେଡିଓକୁ ବହୁତ ଭଲ ପାଏ, ଆମ ଘର ବହୁତ ଛୋଟିଆ ପୁରୁଣା ରେଡିଓଟା ଥିଲା, ମୁଁ ତାକୁ ସବୁଦିନ ବଜାଏ। ମୋର ଜେଜେ ଯିଏ ବିନୋଦ ବିଶ୍ୱାଳ, ସେ ରେଡିଓ ଶୁଣିବାକୁ ବହୁତ ଭଲ ପାଆନ୍ତି, କିଛି ହଉ କି ନ ହଉ ସେ ସକାଳୁ ଉଠି ରେଡିଓଟା ଅନ୍ କରିକି ରେଡିଓ ଶୁଣନ୍ତି। ମୁଁ ତାଙ୍କରି ଠାରୁ ରେଡିଓ ଶୁଣିବା ଶିଖିଗଲି। ଆକ୍ଚୁଆଲି ରେଡିଓରେ ମୁଁ ବହୁତ ଜଣେ ବଡ଼ ଶ୍ରୋତା, ମୋତେ ରେଡିଓ ଶୁଣିବାକୁ ବହୁତ ଭଲ ଲାଗେ। ମୁଁ ରେଡିଓରେ ବହୁତ ନାଟକ ଦେଖି ଶୁଣିଛି, ଯୋଉ ନାଟକ ମୋତେ ବହୁତ ଭଲ ପାଏ, ମୁଁ ଭଲ ପାଇଥିଲି ସେ ନାଟକକୁ। ଆଉ ସେଇ ନାଟକ ଶୁଣି ଶୁଣି ମନରେ ଇଚ୍ଛା ହେଲା ମୁଁ ନାଟକ ଲେଖିବି। ରେଡିଓ ହିଁ ମୋର ମାଧ୍ୟମ ହେଲା, ମୋତେ ଶିଖେଇଦେଲା ଯେ ନାଟକ ଲେଖିବା। ଆଚ୍ଛା, ଏଇ ମଞ୍ଚ ନାଟକ କେବେଠୁ ଆସିଲେ? ମଞ୍ଚ ନାଟକ ମୁଁ ସେଇ 2001 ଗୋଟେ ଆରମ୍ଭ କଲି ଆମ ଗାଁରେ। ମୁଁ ଦେଖିଲି ଆମ ଗାଁ ପାଖରେ ବହୁତ ନାଟକ ହୁଏ, ଛୋଟ ଗାଁରେ ନାଟକଟେ କରିବା ପାଇଁ ଇଚ୍ଛା ହୁଏ। ଆମ ଗାଁର ଯୁବକମାନେ ସମସ୍ତେ, ଆମ ଗାଁର ଚିରଞ୍ଚନାରାୟଣ ତ୍ରିପାଠୀ, ରାଜୀବ ଲୋଚନ ଦ୍ୱିବେଦୀ, ଅମୀୟ ବିଶ୍ୱାଳ ଯିଏ ମୋ ଭାଇ ହେବେ, ସେମାନେ ସମସ୍ତେ ଥାନ୍ତି। ଆମେ ଦିନେ ଚିନ୍ତା କଲୁ ଆମ ଗାଁରେ ନାଟକ କରିବା ପାଇଁ, ସମସ୍ତେ କହିଲେ ନାଟକ କରିବା। ଆମେ ଯାଇ ଗୋଟେ ଜାଗାରେ ବହି ଆଣିଲୁ, ନାଟ୍ୟକାର ମନୋଜ ପୁଣାଙ୍କର ଗୋଟେ ବହି ଆଣିଲୁ, ସେମାନଙ୍କ ମନକୁ ସେ ନାଟକ ପାଇଲାନି। ଶେଷରେ ଆମେ ବାଧ୍ୟ ହେଇ କହିଲେ ନୂଆ ନାଟକ କରିବା, କହିଲେ ତୁ ଯୋଉ ନାଟକ ଲେଖିଛୁ ସେଇ ନାଟକ କରିବା। ଲାଷ୍ଟକୁ ମୁଁ ଗୋଟେ ନାଟକ, ପ୍ରଥମ ନାଟକ ଗାଁରେ ମଞ୍ଚସ୍ଥ କରିଥିଲି, ନାଟକର ନାଁ ହଉଛି ମୀରା ପ୍ରେମରାଣ ରହିଲା ତତେ। ସେଇ ନାଟକ ଯାତ୍ରା ନାଟକ ହେଲା ମଞ୍ଚ ନାଟକ, ସେଇଥିରୁ ନାଟକରୁ ମୁଁ ମଞ୍ଚ ନାଟକ ଲେଖିବା ଆରମ୍ଭ କଲି। ସେଇ ବର୍ଷରୁ ପ୍ରତ୍ୟେକ ବର୍ଷ ମୁଁ ଯେତେ ଭଲ ବହି ପିଲାଙ୍କୁ କହି ପିଲା ଆଣନ୍ତି ତାକୁ ଆଣିକିରି ପଢ଼ିବେ ଦେଖିବେ, କିନ୍ତୁ ସେ ନାଟକ ଗାଁରେ କରିବେନି, କହିବେ ନା ଆମେ ନୂଆ ନାଟକ ଲେଖିବା, ନୂଆ ନାଟକ ହିଁ କରିବା। ଗାଁରେ ପ୍ରତ୍ୟେକ ବର୍ଷ
ଏଇ କାର୍ତ୍ତିକ ମାସରେ ଛାଡ଼ ଖାଇ ବାସି ଆମର ନାଟକ ହୁଏ, ଆଉ ମୁଁ ଲେଖିଥିବା ନାଟକଟି ହିଁ ହୁଏ। କେତେ ବର୍ଷ ହେଲା ହେଇ ଆସୁଛି ଏମିତି? ଏ ବର୍ଷକୁ ନେଇ 22 ବର୍ଷ, ମଝିରେ ଏ କରୋନା ପାଇଁ 2 ବର୍ଷ ବନ୍ଦ ଥିଲେ ବି ଏଇ ବର୍ଷ ପୁଣି ନାଟକ ମଞ୍ଚସ୍ଥ ହେଲା, ମାନେ ଆଉ କୋଡ଼ିଏ ଯୋଉଟାକି ଆମ ଗାଁ କୋଡ଼ିଏ ଲୋକ ବର୍ଷ ବହୁତ ଖୁସି। ଏହା ଭିତରେ 20ଟି ନାଟକ ଗାଁରେ ମଞ୍ଚସ୍ଥ କରିସାରିଲାଣି। ଆଜ୍ଞା, ମାନେ ସବୁଠୁ ଖୁସିର କଥା ଯେ ଆପଣଙ୍କ ନାଟକ, ଆପଣଙ୍କର ଯୋଉ ପ୍ରତିଭାକୁ ପ୍ରଥମ ଆପଣ ଆପଣ ଗାଁ ଲୋକଙ୍କୁ ହିଁ ଦେଖାଇଛନ୍ତି। ମୋ ଗାଁ ଲୋକ ହିଁ ମୋତେ ହିଁ ଏତେ ବାଟ ଆଗକୁ ନେଲେ ଯେ ମୁଁ ନାଟକ ଯାତ୍ରାରେ ବି ନାଟକ କଲି। ମୋ ଗାଁ ପିଲାମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋ ନାଟକ କେମି ନାଟକ କ'ଣ ମୁଁ ଲେଖିଛି ଭଲ ହେଇଛି, ବର୍ଷେ ବର୍ଷେ ବି ନାଟକ ଖରାପ ହେଇଛି, ମାନେ ସମୟ ଦେଇପାରିନି ନାଟକ ଭଲ ହେଇପାରିନି, କିନ୍ତୁ ତାରି ଭିତରେ ସେ ଅନେକ ଭଲ ଭଲ ନାଟକ ବି ଏମିତି ଅନେକ ଅନେକ ଭଲ ଭଲ ନିର୍ଦ୍ଦେଶକ ମାନେ ଆସନ୍ତି ନାଟକ ଦେଖିବା ପାଇଁ, କୁହନ୍ତି ଆଉ ଏ ନାଟକ ଯାତ୍ରାପାର୍ଟିର କୌଣସି ନାଟକ ଠାରୁ କମ୍ ନୁହଁ, ଯାତ୍ରାପାର୍ଟିର ଆ ଠାରୁ ବି ଖରାପ ନାଟକ ହେଉଛି, ତମ ନାଟକ ଯାତ୍ରାପାର୍ଟିର ବହୁତ ଭଲ ହେଇଛି, ତେଣୁ ବହୁତ ଭଲ ଭଲ ନାଟକ ବି ଯୋଉ ନାଟକର ଚରିତ୍ର ଗୁଡିକ, କାହାଣୀ ଗୁଡିକ, ଏଇଟା ସବୁ କୋଉଠୁ ପାଆନ୍ତି? ଆକ୍ଚୁଆଲି ଯାହା ଏ ସମାଜରେ ଘଟେ ସେଇଆକୁ ନେଇକି ନାଟକ କରେ। ସମାଜରେ କୌଣସି ଗୋଟେ ଛୋଟ ଘଟଣାକୁ ଦେଖିକିରି ଆକ୍ଚୁଆଲି ପ୍ରତ୍ୟେକ ଲେଖକ ମାନେ କୌଣସି ଗୋଟେ ଛୋଟ ଘଟଣାକୁ ଦେଖନ୍ତି, ସେଇ ଘଟଣାକୁ ବଡ ରୂପ ଦେଇକିରି ନାଟକ ତିଆରି କରିଦିଅନ୍ତି, ଗପ ତିଆରି କରିଦିଅନ୍ତି, କବିତା ବି ତିଆରି କରିଦିଅନ୍ତି। ମୁଁ ବି ଠିକ ସେମିତି କୌଣସି ଛୋଟ ଘଟଣା ଦେଖେ, ଛୋଟ ସମସ୍ୟାକୁ ଦେଖେ, ସେୟାକୁ ନାଟକ ମାଧ୍ୟମରେ ପ୍ରତିଫଳିତ କରେ, କାରଣ ନାଟକ ହେଉଛି ଗୋଟେ ମାଧ୍ୟମ ଯିଏକି ସମାଜରେ ପରିବର୍ତ୍ତନର ଆଣିପାରିବ, ତେଣୁ ସେଥିପାଇଁ ମୁଁ ନାଟକ ଲେଖେ, ଏ ସମାଜର ପରିବର୍ତ୍ତନ ପାଇଁ, ଲୋକଙ୍କର ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ନାଟକ ହିଁ ଲେଖା ହୁଏ। ଏମିତି କେବେ ହେଇନି ଆପଣଙ୍କର ଚରିତ୍ର, ଆପଣଙ୍କର କାହାଣୀ, ଆପଣଙ୍କ ସେ ଆଖପାଖ କେଉଁ ଗାଁର କାହା ସହିତ ମିଶି ଯାଉଥିବ କି ଆଖପାଖର କାହା ସହିତ ମିଶି ଯାଇଥିବ, ସେମାନେ ନାଟକ ଦେଖିଲା ପରେ ଆପଣଙ୍କୁ ପ୍ରଶ୍ନ କରୁନାହାନ୍ତି ଏଇଟା ତ ମୋ କଥା, କାହିଁ ଲାଗି ଏମିତି କରିଛ କି ସେମିତି କରିଛ କି, ଏମିତି କିଛି କହିନାହାନ୍ତି କି ଭଲ ହେଇଛି ଯଦି ପ୍ରଶଂସା କରୁନାହାନ୍ତି କେବେ ସେମିତି ମିଶିନି? ପ୍ରଶଂସା ତ କରିଛନ୍ତି, ସେମିତି ହିଁ ନେଇକିରି କାହାଣୀ ମୁଁ ଲେଖିଛି। କହୁଛି ମୋର ଜଣେ ବଡ ଭାଇ ହିସାବ କହିବେ, ଆକ୍ଚୁଆଲି ସେମାନେ ବନ୍ଧୁ ଭଳି, ଆଉ ମୋତେ ନାଟକକୁ ମୋ ନାଟକକୁ ଆଜି ଏଇ ସ୍ତରରେ ପହଞ୍ଚିବା ପାଇଁ ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ବୀରେନ୍ଦ୍ର ନାରାୟଣ ତ୍ରିପାଠୀ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ତାଙ୍କ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ ଆସିଲା। ଆକ୍ଚୁଆଲି ଯୋଉ କଲେଜରେ ପାଠ ପଢ଼ୁଥିଲେ ସେ କଲେଜର ସେଣ୍ଟ୍ରାଲ ସ୍କାର୍ ଯୋଉ ହେଇଯାଏ, ସେଣ୍ଟ୍ରାଲ ସ୍କାର୍ ଯୋଗୁଁ ସିଏ ତାଙ୍କର ରେଜଲ୍ଟ ଖରାପ ହେଲା, ସେ ଆକ୍ଚୁଆଲି ତାଙ୍କ ଜୀବନରେ ପରିବର୍ତ୍ତନ ହେଇଗଲା, ସିଏ ଯୋଉ ଲକ୍ଷ୍ୟ ନେଇକି ଆଗକୁ ଯାଉଥିଲେ ସେ ଲକ୍ଷ୍ୟରେ ସେ ପହଞ୍ଚି ପାରିଲେନି, କିନ୍ତୁ ବହୁତ ଭଲ ପିଲା, ଗାଁରେ ଭଲ କାମ କରନ୍ତି, ଯୁବକ ମାନଙ୍କୁ ଧରି ଗାଁ ରାସ୍ତା ସଫା କରିଦେବା, ଗାଁ ପୋଖରୀ ସଫା କରିବା, ମନ୍ଦିର ଚାରିକଡ଼ ସଫା କରିବା, ସବୁ କାମ କରନ୍ତି। ହଠାତ୍ କାହିଁକି ମୋ ଇଚ୍ଛା ହେଲା ତାଙ୍କରି ଜୀବନକୁ ନେଇକି ନାଟକ ଲେଖିବା ପାଇଁ, ତାଙ୍କରି ଜୀବନ ନେଇ ନାଟକ ଲେଖିଥିଲି ଆଉ ସେ ନାଟକ ବି ସଫଳ ହେଇଥିଲା, ବହୁତ ଭଲ ଲାଗିଥିଲା। କ'ଣ ସେ ନାଟକ ଥିଲା? ଯୋଉ ପ୍ରଥମ ନାଟକ ଆଶାଦୀପ ଥିଲା, ମୁଁ ତାଙ୍କର ଜୀବନୀ କାହାଣୀକୁ ନେଇକି ନାଟକ ଆରମ୍ଭ କରିଥିଲି। ଜଣେ ଯୁବକ ଗାଁ ସବୁ କାମ କରୁଛି କିନ୍ତୁ ସମସ୍ତେ ତାକୁ ବିରୋଧ କରୁଛନ୍ତି, ପିଲାଟି କଣ କରିବ, ଶେଷରେ ଏମିତି ପରିସ୍ଥିତିରେ ଯେ ସମୟ ଆସିଲା ସେ ଗୋଟେ ଚାକିରି ପାଇଲା, ସେଇ ଲାଷ୍ଟକୁ ଚାକିରି ପାଇ ଦେଶର ଦେଶ ପାଇଁ ଲଢିଲା ଆଉ ଦେଶ ପାଇଁ ଶହୀଦ ହେଇଗଲା। ତାଙ୍କର ଜୀବନ କାହିଁକି ନେଇକି ନାଟକ ଆରମ୍ଭ କଲି, ଶେଷ କଲି ଅଲଗା ମୋ ହିସାବରେ, ବହୁତ ଭଲ ହେଇଥିଲା, ଓଡ଼ିଶାର ଦର୍ଶକ ଶ୍ରୋତା ବହୁତ ତାକୁ ଗ୍ରହଣ କରିଥିଲେ, ବହୁତ ସୁନ୍ଦର ନାଟକଟିଏ, ସୁନ୍ଦର କାହାଣୀ ବି ଥିଲା। ତ ଆପଣ ଯାତ୍ରାରେ କେବେ ମାନେ ଗାଁର ମଞ୍ଚକୁ ଛାଡ଼ି ଆପଣଙ୍କ ନାଟକ କେବେ କୌଣସି ଯାତ୍ରା ମଞ୍ଚକୁ ଯାଇଛି, ସେଭଳି କେବେ ସୁଯୋଗ ମିଳିଛି? 2009 ମସିହାରେ ନାଟ୍ୟ ନିର୍ଦ୍ଦେଶକ ହରି ସାମନ୍ତ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ ଭାବରେ ଯାତ୍ରା ଜଗତରେ ବି ସୁଫଳ ବହୁତ ପରିଚିତ, ବହୁତ ଭଲ ଲୋକ, ବହୁତ ଭଲ ନାଟକର ନିର୍ଦ୍ଦେଶନା ଦିଅନ୍ତି, ମୋର ଜଣେ ବନ୍ଧୁ ମୋତେ କହିଲେ ଚାଲ ମୁଁ ହରିଶାନ୍ ସହିତ ତମକୁ ଭେଟ କରେଇଦେବି। ମୁଁ ହରିଶାନ୍ ସହିତ ଭେଟ କଲି, ମୁଁ ଜାଣିନଥିଲି ସେ ଏତେ ଭଲ ଲୋକ ବୋଲି, ତାଙ୍କ ସହିତ ଭେଟ ହେଲି, ମୋତେ କହିଲେ ତମେ ଏତେ ଛୋଟ ପିଲା, ମୁଁ ଆକ୍ଚୁଆଲି ବହୁତ ଛୋଟ ବୟସରେ ତ ତାଙ୍କ ପାଖକୁ ଯାଇଥିଲି, ମୋତେ ଆଶ୍ଚର୍ଯ୍ୟ ହେଲେ କହିଲେ ତୁ ନାଟକ କରିପାରିବ? ମୁଁ କହିଲି ସାର୍ ଦେଖନ୍ତୁ ମୁଁ ଏମିତି ଗାଁରେ ନାଟକ କରିଛି, ମୁଁ ଗାଁ ମଞ୍ଚସ୍ଥ ହେଇଛି ନାଟକ, ଆଉ ମୁଁ ଆପଣ ସହ ଦେଖା କରି ଆସିଛି। ସେ କହିଲେ ହଉ ଠିକ ଅଛି ତମେ ଆସ ତମ କାହାଣୀ ଶୁଣିବା। ମୁଁ କାହାଣୀ ଶୁଣିଲା ପରେ ମୋତେ ଏଥର କହିଲେ କହିଲେ ଆସ ମୋ ସହିତ ନାଟକ କରିବ। ମୁଁ ସେତେବେଳେ 2009 ମସିହାରେ ତାଙ୍କ ସହିତ ନାଟକ କରିବାକୁ ଯାଇଥିଲି ମଧୁବାସନ୍ତୀ ଗଣନାଟ୍ୟ, ଭଦ୍ରକ ଜିଲ୍ଲାର ଗୋଟେ ଯାତ୍ରା ଅନୁଷ୍ଠାନ, ସେଇଠି ନାଟକ କରିଥିଲି ତାଙ୍କ ସହିତ, ତାଙ୍କରି ନିର୍ଦ୍ଦେଶନାରେ ନାଟକ ଥିଲା ମଝି ନଈର ମଣିଷ, ବହୁତ ସୁନ୍ଦର ନାଟକ ହେଇଥିଲା,
ବହୁତ ଭଲ ବି ହେଇଥିଲା, ଲୋକ ଗ୍ରହଣ କରିଥିଲେ ନାଟକଟିକୁ। ତାପରେ ପୁଣି ସେଇ ନିର୍ଦ୍ଦେଶକ ହରି ସାମନ୍ତଙ୍କ ସହିତ ତା ପର ବର୍ଷ ଗଲି ଯାତ୍ରା ବିନୋଦିନୀରେ ଗୋଟେ ନାଟକ କଲି, ମାନିକ ଆମ ସୁନାକୁ ନିଆ। ସେ ନାଟକ ବି ବହୁତ ଭଲ ନାଟକ। ସେଇ ନାଟକ କି ମୁଁ ସେଇ ଅନୁଷ୍ଠାନ ସହିତ କରିବା ପରେ ମୋ ଗାଁ ଅନୁଷ୍ଠାନରେ ମଧ୍ୟ ସେଇ ନାଟକ ମଞ୍ଚସ୍ଥ କରିଛି। ସେ ନାଟକ ବହୁତ ବଢିଆ ନାଟକ ବି ହେଇଥିଲା। ଆଉ କଣ ସବୁ ରଚନା କରିଛନ୍ତି ନାଟକ? ଆଉ କୋଉ କୋଉ ନାଟକ ସବୁ ରଚନା କରିଛନ୍ତି? ଆରେ ସାର୍, ତ ମୁଁ ଅନେକ ଗୁଡ଼ିଏ ନାଟକ ଇଏ କରିଛି। କାନ ଧରୁଛି ଭୁଲ ହବନି, ସୁନା ବୋହୁ, ଅଦିନ ଝଡ଼, ମାନି ଭାଉଜର କୁନି ଦିଅର, ଦୁଃଖୀର ସଂସାର ବୈକୁଣ୍ଠପୁର, କାହାଣୀ ଏକ ଅକୁଆ ମନର, ହୀରା ପଣଙ୍କ, ଗୋଟିଏରେ ଗୋଟିଏ ତୁ, ଆଉ ଏହି ବର୍ଷ ମୋ ଗାଁରେ ମୁଁ ନାଟକ କରିଥିଲି ଆଖିର ଲୁହରେ କାହାଣୀ ସରେ। ଆଉ ଏହିସବୁ ନାଟକ ଗୁଡ଼ିକୁ ମୋର ନିର୍ଦ୍ଦେଶନା ଦେଇଛି। ମୋ ଗାଁରେ ମୁଁ ଯେତେ ଗୁଡ଼ିଏ ନାଟକ କରିଛି ସେ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ମୋର ପ୍ରିୟ ନିର୍ଦ୍ଦେଶକ, ଯିଏ ମୋତେ ମୋ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଥାନ୍ତି, ନିର୍ଦ୍ଦେଶକ ପ୍ରସନ୍ନ କୁମାର ସ୍ୱାଇଁ। ଆଉ ଏଇ ନାଟକ କାହାଣୀରେ ବେଳେବେଳେ ମୁଁ ପରିବର୍ତ୍ତନ କରେ। ସେ କହନ୍ତି ଆକ୍ଚୁଆଲି ଏଇ କାହାଣୀର ଏଇ ଚରିତ୍ର ଏମିତି ଯାଉଛି, ତମେ ତାକୁ ଏଇ ବାଟରେ ନିଅ, ବହୁତ ଭଲ ହବ। ମୋତେ ମୁଁ ଆଜି ଯୋଉଠି ଠିଆ ହେଇଛି ତାଙ୍କର ବହୁତ ସାହାଯ୍ୟ ଅଛି। ମୋ ପାଇଁ ସେ ବହୁତ ସମୟ ବର୍ବାଦ କରିକିରି ମୋତେ ସମୟ ଦେଇଛନ୍ତି, ମୋ ପାଇଁ ବହୁତ ଲଢ଼ିଛନ୍ତି, ବହୁତ ଯାତ୍ରା ଅନୁଷ୍ଠାନରେ କହିଛନ୍ତି ଯୁବ ଜଣଙ୍କୁ ବହୁତ ଭଲ, ତାଙ୍କୁ ସୁଯୋଗ ଦିଆଯାଉ, ମୋ ପାଇଁ ଲଢ଼ିକିରି ମୋତେ ଯାହା ହଉ ମୋତେ ଆଜି ପର୍ଯ୍ୟନ୍ତ ମୋତେ ଏଇଠି ପହଞ୍ଚେଇ ପାରିଛନ୍ତି। ମୋ ଗାଁ ମଞ୍ଚରେ ମୋତେ ଠିଆ କରି ଆଜି ଏଇଠି ଯାହା ହେଲେ କିଛି ଲୋକ ମୋତେ ଜାଣିଛନ୍ତି, ତାଙ୍କର ସାହାଯ୍ୟ ସେଥିପାଇଁ ବହୁତ ଅଛି। ତାଙ୍କର ବହୁତ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଖୁବ୍ କମ୍ ବୟସରୁ ନାଟକ ଲେଖିବା ଆରମ୍ଭ କଲେ, ଏ ମଧ୍ୟରେ 22 ବର୍ଷ ହେଇଗଲାଣି ଆପଣଙ୍କ ପ୍ରଥମ ନାଟକ, ମାନେ 21 ବର୍ଷ। 2000 ମସିହାରେ ଆପଣ ଆରମ୍ଭ କରିଥିଲେ ଆକାଶବାଣୀରେ, ବର୍ତ୍ତମାନ ସୁଦ୍ଧା 21 ବର୍ଷ ଧରି ଆପଣଙ୍କର ନାଟକ ରଚନା କ୍ଷେତ୍ର ଚାଲିଛି। ପ୍ରତ୍ୟେକ ବର୍ଷ ଆପଣଙ୍କର ନାଟକ ଲେଖିଛନ୍ତି। ଏ ଯେଉଁ ନାଟକ ଲେଖିବାକୁ, ଏକ ବୃତ୍ତି କରିଛନ୍ତି ନା ଆପଣଙ୍କ ଗୋଟେ ପ୍ରବୃତ୍ତି? ଆକ୍ଚୁଆଲି ମୁଁ ନାଟକ ଏଇଥିପାଇଁ ଲେଖିଲି, ଆକ୍ଚୁଆଲି ନାଟକ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆସେ, ଲୋକମାନଙ୍କ ଚରିତ୍ରରେ ପରିବର୍ତ୍ତନ ଆସେ। ମୁଁ ତାକୁ ନାଟକକୁ ବୃତ୍ତି କରିପାରିନି, କିନ୍ତୁ ନାଟକକୁ ବୃତ୍ତି କରିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ +2 ପାସ୍ କଲି, ମୋତେ ସମସ୍ତେ ମୋ ଟ୍ୟୁସନ୍ ସାର୍ ମୋତେ କୁହନ୍ତି କହିଲେ ପ୍ରଭାତ ତମର ଫିଗର ବହୁତ ବଢ଼ିଆ, ତମେ ଚାହିଁଲେ ପୋଲିସରେ ଚାକିରି କରିପାରିବ। କିନ୍ତୁ ମୁଁ କେବେ ବି ଇଚ୍ଛା ନଥିଲା କୋଉଠି ଚାକିରି କରିବା, କୌଣସି ସରକାରୀ ଅନୁଷ୍ଠାନ ହଉ ବେସରକାରୀ ଅନୁଷ୍ଠାନ ହଉ ଚାକିରି କରିବା ମୋର ବିଲକୁଲ ଇଚ୍ଛା ନଥିଲା। ମୁଁ ଭାବିଥିଲି ମୁଁ ଗୋଟେ ନାଟ୍ୟକାର ହେବି, ଏ ସମାଜ ପାଇଁ କିଛି ଲେଖିବି, କଲମ ମନରେ ଏମିତି କିଛି ଲେଖିଦେବି ଯାହାଦ୍ୱାରା ସମାଜରେ ପରିବର୍ତ୍ତନ ଆସିବ, ଲୋକଙ୍କ ମଧ୍ୟରେ ବିପ୍ଳବ ଆସିବ, ଦୁନିଆଟା ଆଗକୁ ଯିବ, ସମାଜ ଆମର ଆଗକୁ ଯିବ। କିନ୍ତୁ ମୁଁ ଆକୁ ବୃତ୍ତି କରିପାରିନି, ମୁଁ ବୃତ୍ତି ଅଲଗା ବୃତ୍ତିରେ ରହୁଛି। କେବେ ଅବଶ୍ୱାସ ହେଇନି ମୋ ନାଟକ ନାଟ୍ୟକାରଟିଏ ହେବି, ମାନେ ନାଟକରକୁ ବୃତ୍ତି କରି ମୋର ରୋଜଗାର ମୋର ସବୁକିଛି କରିବି ବୋଲି ଭାବିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୃତ୍ତି ପାଇଁ ଅନ୍ୟଠି ମଧ୍ୟ କାମ କରିବାକୁ ପଡ଼ୁଛି, ସେଥିପାଇଁ କିଛି ଅବଶ୍ୱାସ ହେଉନି? ଏଇଟା ମୋର ବହୁତ ବଡ଼ ଅବଶ୍ୱାସ, କାରଣ ମୁଁ ଆକ୍ଚୁଆଲି ପ୍ରଥମରୁ ମୁଁ ଯେତେବେଳେ ନାଟକ ଫାର୍ଷ୍ଟ ପ୍ରଥମ ଲେଖା ଆରମ୍ଭ କଲି, ସେତିକି ବେଳୁ ମୋର ଇଚ୍ଛା ଥିଲା ମୁଁ କିଛି କରିବିନି, ମୁଁ ନାଟକ ଲେଖିବି, ଏ ନାଟକ ମୋ ବୃତ୍ତି ହବ, ନାଟକ ମୋ ଜୀବନ ହବ, ଏ ନାଟକ ହିଁ ମୋର ସବୁକିଛି ହବ। ତେଣୁ ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିନି, ସେଇ ଇଚ୍ଛାଟାକୁ ପୂରଣ କରିପାରିନି। କିନ୍ତୁ ଭବିଷ୍ୟତରେ ସେଇଟା ହିଁ ମୋର ଇଚ୍ଛା ଅଛି, ଏ ନାଟକକୁ ନେଇକିରି ମୁଁ ବଞ୍ଚିବି ବୋଲି। ଭବିଷ୍ୟତରେ ଇଚ୍ଛା ଅଛି ନିଶ୍ଚିନ୍ତ ଭାବେ, କେବଳ ନାଟକରେ ହିଁ ଜୀବନ ଜିମି ବୋଲି ଆଜ୍ଞା ନିଶ୍ଚିନ୍ତ ଭାବେ ଆମେ ବି କାମନା କରିବୁ। ଆପଣ ନାଟକ ଯେଉଁ ନାଟକ ଯେଉଁ ଲେଖନୀ ଚଲାଉଛନ୍ତି ବା କାହାଣୀ ସୃଷ୍ଟି କରୁଛନ୍ତି, ସେଇ କାହାଣୀ ଭିତରେ ଆପଣଙ୍କର ସାରା ଜୀବନ ହିଁ ସେ କାହାଣୀ ଭିତରେ ଚାଲୁ, ନାଟ୍ୟକାରର ଜୀବନ ନାଟକ ଭିତରେ ହିଁ ରହୁ, ଆଉ ସେ ବାହାରକୁ ଆଉ କେଉଁ ଜୀବନ ସହିତ ନ ଜିଉଁ। ତ ଏଇ ନାଟକକୁ ବାଦ ଦେଲେ ଆଉ କ'ଣ ସବୁ ଲେଖାଲେଖି କରନ୍ତି? ମୁଁ ଛୋଟ ଛୋଟ ଗପ ଲେଖେ, ଛୋଟ କବିତା ବି ଲେଖେ, ଆମର ବହୁତ କବିତା ଗୁଡ଼ିଏ ମାଗାଜିନରେ ପ୍ରକାଶ ପାଇଛି, ଆକାଶବାଣୀରେ ମଧ୍ୟ ମୋର କବିତା। ନିଶ୍ଚିନ୍ତ କାର୍ଯ୍ୟକ୍ରମ ଆହୁରି କଥା ହେବା ହେଲେ ଆଉ ଗୋଟେ କବିତା ଶୁଣିନବା। ମାତୃଭାଷା ବୋଲି ଗୋଟେ ଦ୍ୱିପାକ୍ଷିକ ପତ୍ରିକା ଅଛି, ମୁଁ ସେଥିପାଇଁ ଗୋଟେ ଲେଖିଥିଲି କବିତା, କବିତାଟା ହଉଛି ଜୀବନ। ସେ କବିତାଟି ମୁଁ ବର୍ତ୍ତମାନ ପଢିବି। ଜୀବନଟା ଏମିତି ବୁଝିବା ନୁହେଁ ସହଜ, ବେଳେ ବେଳେ ସମୟ ଜୀବନକୁ ପରଖେ, ଦୁଃଖ ପରେ ଦୁଃଖ ଦେଇ ଛିଡ଼ା କରିଦିଏ ଚାରିଛକେ, ଚାରିଛକେ ମଣିଷ ଖୋଜିପାଏ ନାହିଁ ବାଟ, ଅବାଟଟା ବାଟ ପରି ଦିଶେ, ଯେଶୁନେ ମରିଚିକା ମରୁଭୂମିରେ।
ଏମିତି ଗୋଟେ ଛୋଟ କବିତା ବା ମାଗାଜିନ ସୁନ୍ଦର ବାହାରିଲା କବିତାଟି। 5 ଦିନ ତଳେ। ଗପ ବି ଲେଖନ୍ତି, ଗପର ଚରିତ୍ର କ'ଣ ସେ କେବେ ଗପର ଚରିତ୍ରକୁ ନେଇ ନାଟକ କରିନାହାନ୍ତି? ଆପଣ ଗୋଟେ ଗପ ଲେଖିଛନ୍ତି, ସେ ଗପଟି ବହୁତ ବଢ଼ିଆ ହେଇଛି, ତାକୁ ପରିବର୍ତ୍ତନ କରି କେବେ ନାଟକ କରିନାହାନ୍ତି? ଗପକୁ ମୁଁ କେବେ ନାଟକ କରିନି, ହଁ ହଁ କିନ୍ତୁ ଗପର ଚରିତ୍ରକୁ ନେଇକି ନାଟକରେ ରଖିଛି। ହୁଁ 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 ଆକ୍ଚୁଆଲି ମୁଁ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ବହୁତ ଗୁଡ଼ିଏ ନାଟକ କବିତା ଯାହା ବି ଲେଖିଛି, ହୁଁ ହୁଁ ମୁଁ ତାକୁ ବେଳେବେଳେ ମୁଁ ଲେଖେ। ଲେଖି ସାରିଲା ପରେ ମୁଁ ଯେତେବେଳେ ଲେଖେ ମୁଁ ଜାଣିପାରେନି ମୁଁ ଲେଖୁଛି ବୋଲି। ଲେଖି ସାରିଲା ପରେ କିଛି ଦିନ ପରେ ମୁଁ ଫେରେ ପଢେ ସେଇ ସିନ୍ଟାକୁ, ପଢେ କି ସେଇ ଗପଟାକୁ ପଢେ, ମୁଁ ଭାବେ ମୁଁ ଏ ଗପ ଲେଖିଥିଲି, ଏଇ ଡାଇଲଗଟା ମୁଁ ଲେଖିଥିଲି। ମୁଁ ଲାଗେ ଜାଣିପାରେନି, ମତେ ଲାଗେ ମୋ ସେ ଗ୍ରାମଦେବତୀ ମା କଞ୍ଚନୀଙ୍କ ଦୟା, ମା ସାରଳାଙ୍କ ଦୟା, ସେଇ ତାଙ୍କରି ଦୟାରୁ ମୁଁ ସେଇ କେଇ ଧାଡ଼ି ଲେଖିଦେବି। ସେ ଈଶ୍ୱରଙ୍କ ଦୟା ନଥିଲେ ଲେଖି ହୁଏନି। ମୁଁ ଯେତେବେଳେ ଲେଖେ ମୁଁ ନିଜେ ବି ଜାଣିପାରେନି ମୁଁ ଲେଖୁଛି ବୋଲି। ଲେଖି ସାରିଲା ପରେ ମୁଁ ଭାବେ ଏଇଟା ମୁଁ ଲେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗେ ମୁଁ ଲେଖିଥିବା ଏଇଟା ଡାଇଲଗ୍, ଏଇଟା ଗପର ଲାଇନ୍, ମୋତେ ବି ଆଶ୍ଚର୍ଯ୍ୟ ଲାଗେ। ଆମ ଶ୍ରୋତାମାନେ ସେମିତି କିଛି ଡାଇଲଗ୍ ଶୁଣିବାକୁ ନିଶ୍ଚିନ୍ତ ଚାହୁଁଥିବେ, ଆମକୁ କିଛି ଶୁଣେଇ ଦିଅନ୍ତୁ। ମୁଁ ଗୋଟେ ନାଟକ ଲେଖିଥିଲି ସେଇ ବର୍ଷ, ଯୋଉ ନାଟକ ମଞ୍ଚସ୍ଥ କଲି, ଆଖିର ଲୁହରେ କାହାଣୀ ସରି, ସେଇ ନାଟକର ଗୋଟେ ଡାଇଲଗ୍ ଥିଲା, ନାୟକ ଚରିତ୍ରର ଗୋଟେ ଡାଇଲଗ୍, ଗୋଟେ ରୂପା ପାଉଁଜି ବି ସେ ଅନେକ ଦିନ ହେଲା ସାଇତି ରଖିଛି ପକେଟ ଭିତରେ, ସେଇ ରୂପା ପାଉଁଜିକି ନେଇକି ଗୋଟେ ଡାଇଲଗ୍ଟେ କହୁଥିଲା, ବହୁତ ବଢିଆ ସଂଳାପଟେ ହେଇଥିଲା। ରୂପା ପାଉଁଜିଟାକୁ ପକେଟରୁ ବାହାର କରି ଧରିକି ଦେଖୁଛି, କାନ୍ଦୁଛି, ସେଇଠି ଡାଇଲଗ୍ଟେ କହୁଛି, ଏ ରୂପା ପାଉଁଜି ତତେ ଭଲ ପାଏ ବୋଲି ତତେ ମୋ ହୃଦୟ ଭିତରେ ସାଇତି ରଖିଛି। ତୁ କହିଲୁ ତୋରି ପରି ଆଉ ଗୋଟେ ରୂପା ପାଉଁଜିକୁ ମୁଁ ନେଇ ବିକ୍ରି କରିଦେବି କେମିତି, ଏ ଜୁଇ କୋଉଠି ଅଛି ତୁ, ଥରେ ଆସି ଦେଖିଯା, ତୋ ବିନା ତୋ ଜଗନ ଭାଇଟା କେମିତି ଏକୁଟିଆ ହେଇଯାଇଛି, ଥରେ ଆସି ଦେଖିଯା ଜୁଇ, ତୋ ପାଇଁ ତ ଜଗନ ଭାଇ ବାଲି ଘର ତିଆରି କରିଛି, ଛୁଆ ଚୁଲି ସଡ଼େଇର ଭାତ ହାଣ୍ଡି ଗଢ଼ିଛି, ପାଦରେ ପାଉଁଜି ପିନ୍ଧିବାକୁ ତୁ ଭଲ ପାଉ ବୋଲି ତୋ ପାଦକୁ ରୂପା ପାଉଁଜି ଗଢ଼ି ଦେଇଛି, କେବେ ତୁ ଫେରିବୁ ଜୁଇ, ତୁ ଗଢି ମୁଁ ଗଢ଼ିଥିବା ବାଲିଘର ଛୁଆ ଚୁଲି ସଡ଼େଇ ହାଣ୍ଡିରେ ଖେଳିବୁ, ମୁଁ ଗଢ଼ିଥିବା ରୂପା ପାଉଁଜିକୁ ତୋ ପାଦରେ ପିନ୍ଧିବୁ, କହ ପାଉଁଜି କୋଉଠି ଅଛି ମୋ ଚୁଇ, କୋଉଠି ଅଛି, କୋଉଠି ଅଛି ମୋ ଜୁଇ। ଏମିତି ସଂଳାପଟେ ଥିଲା, ବହୁତ ବଢିଆ ସଂଳାପ ସୁନ୍ଦର ଡାଇଲଗ୍ଟେ କହିଲେ। ତ ଆପଣ ନାଟକ ଲେଖୁଛନ୍ତି, ଏତେ ସୁନ୍ଦର ବି ଡାଇଲଗ୍ କହୁଛନ୍ତି, ଟିକେ ପୂର୍ବରୁ କହିଲେ ଆପଣଙ୍କର ଚେହେରା ଯଦି ଆମ ଶ୍ରୋତାମାନେ ଦେଖିପାରୁନାହାନ୍ତି ସୁନ୍ଦର ବୋଲି ବି କହିଲେ, ସେଥିପାଇଁ ପୋଲିସରେ ଯିବା ପାଇଁ ମଧ୍ୟ ଆପଣଙ୍କୁ ଆପଣ ସାଙ୍ଗସାଥି କହୁଥିଲେ, ତ ଆପଣ ନିଜେ କେବେ ଅଭିନୟ କରିନାହାନ୍ତି? ହଁ ମୁଁ ବହୁତ, ମୋର ପ୍ରାୟ ନାଟକରେ ମୁଁ ବେଳେବେଳେ କହୁ, ଏ ଛୋଟ ଛୋଟ ଚରିତ୍ରକୁ କିଏ ଅଭିନୟ କରିବା ପାଇଁ ରାଜି ହୁଅନ୍ତି ନାହିଁ, 4-5 ଡାଇଲଗ୍ କରିବା ପାଇଁ ଷ୍ଟେଜ୍କୁ ଯିବି, ସେ ରାଜି ହୁଅନ୍ତି। ସମସ୍ତେ କୁହନ୍ତି ଭଲ ଗୋଟେ ଚରିତ୍ର ମିଳିବା ଦରକାର, ମୁଁ କିନ୍ତୁ ସେମିତି ଭାବେନି, ମୁଁ ନାଟକର ପ୍ରତ୍ୟେକ ଚରିତ୍ରର କିଛି ଗୁରୁତ୍ୱ ଅଛି ବୋଲି ପ୍ରତ୍ୟେକ ନାଟକ ଚରିତ୍ରର ଗୁରୁତ୍ୱ ଅଛି, ତେଣୁ ମୁଁ କହେ ମୁଁ ସେଇ ଚରିତ୍ରକୁ କରିବି, କିଛି ଅସୁବିଧା ନାହିଁ। ମତେ କହନ୍ତି ହଁ ସାର୍ ତମେ ଚରିତ୍ର କରିବ, କିଛି ନାହିଁ ଚରିତ୍ରର ଗୁରୁତ୍ୱ ଅଛି, ତେଣୁ ସେଇ ନାଟକରେ ଚରିତ୍ରରେ ଛୋଟ ଛୋଟ ଚରିତ୍ରରେ ବି ଅଭିନୟ କରେ। ସେତୁବନ୍ଧ ବନ୍ଧା ହେଲା ବେଳେ ଛୋଟିଆ ଗୁଣ୍ଡିଚୁମୁସାରେ ବି ଭୂମିକା ବହୁତ ଥିଲା, ନିଶ୍ଚୟ ତେଣୁ ପ୍ରତ୍ୟେକ ଗୋଟେ ନାଟକର ପ୍ରତ୍ୟେକ ଚରିତ୍ରର, ସେ ଛୋଟଟିଏ ହେଉ ବା ବଡ଼, ପ୍ରତ୍ୟେକ ଚରିତ୍ରର ନିଶ୍ଚିନ୍ତ ଆବଶ୍ୟକତା ଅଛି, ବଡ଼ ଚରିତ୍ରର ସଫଳତା ପଛରେ ଏଇ ଛୋଟ ଛୋଟ ଚରିତ୍ର ମାନଙ୍କର ହାତ ହିଁ ଥାଏ, ହାତ ହିଁ ଥାଏ, ବଡ଼ ଚରିତ୍ର ସଫଳ ହୁଏ ଏଇ ଛୋଟ ଚରିତ୍ର ମାନଙ୍କ ଉପରେ ଠିଆ ହୁଏ। ଗୋଟେ କଥା ଆପଣଙ୍କ ଏଇ ଆଲୋଚନା ଭିତରେ ଆମେ ପାଇଲି ଯେ ଆପଣଙ୍କ ନାଟକ ଜୀବନ ଆପଣ ଆରମ୍ଭ କଲେ ଗାଁରୁ, ଆଜ୍ଞା ଆପଣଙ୍କ ନାଟକ ସବୁ ଗାଁରେ ଲେଖିଲେ, ଆପଣ ଗାଁରେ ହିଁ ମଞ୍ଚସ୍ଥ, ଆପଣଙ୍କ ଗାଁରେ ମଞ୍ଚସ୍ଥ କଲେ, ଗାଁର କଳାକାରମାନଙ୍କ ପାଖରେ ଯେଉଁମାନେ ସବୁ ଅନଭିଜ୍ଞ କଳାକାର, ସେମାନେ ମାନେ ଯେଉଁ ପେଶାଗତ କଳାକାର ନୁହନ୍ତି ବା ତାଲିମ ପ୍ରାପ୍ତ କଳାକାର ନୁହନ୍ତି, ସୌଖୀନରେ ନିଜ ଗାଁର ନାଟକ ନାଟ୍ୟକାରର ଗୋଟେ ଯୁବ ନାଟକକାର ନିଜ ଭାଇଟିଏ ଲେଖିଥିବା ନାଟକରେ ଅଭିନୟ କଲେ, ନିଜ ଗାଁର ମାନେ ମାନେ ସମ୍ପୂର୍ଣ୍ଣ ରୂପେ କୌଣସି ତାଲିମ ପ୍ରାପ୍ତ ନ ହୋଇକରି ବି ସେମାନେ କଳା ଶିଖିଲେ ଆଉ ସେଇଠି ଅଭିନୟ କଲେ, ସେଇ ସରିଗଲା ନାଟକ ସରିଗଲା ମୁହଁରୁ ପାଉଡର ନିଭେଇଦେଲେ, ତା ପଠରେ ସେ କଳାକାରରୁ ସାଧାରଣ ମଣିଷ ପାଲଟିଗଲେ। ଏଇ ଯେଉଁ ଗାଁ ଭିତରେ ଯେଉଁ ଗୋଟେ ଥିଲା ସୌଖୀନ କଳାର ମାନେ ଗୋଟେ ମଞ୍ଚ ବା ନାଟକ କରିବା ବର୍ଷକ ଥରେ, ଏ ଭିତରେ ଯେଉଁ ଉତ୍ସାହ, ଏଇଟା କେମିତି ଆପଣ ଦେଖନ୍ତି? ବର୍ଷକରେ ଥରେ ନାଟକ ହବ, କିନ୍ତୁ 6 ମାସ ପୂର୍ବରୁ ଆଲୋଚନା ହବ, ନାଟକ ହଉଛି
ମଝିରେ ମଝିରେ ଆସିକିରି ଆମ ନାଟର ଜଣେ ମୁଖ୍ୟ ରାଜୀବ ଦ୍ୱିବେଦୀ ସେ କଣ କରୁଥିବେ ମଝିରେ ମଝିରେ ମତେ ଆସି ଦେଖି ଯାଉଥିବେ। ଆମ ଏ ବର୍ଷ ଯୋଉ ନାଟକ ହବ କୋଉ ପର୍ଯ୍ୟନ୍ତ ଗଲାଣି, ଆଉ କଣ ନାଟକର ଟାଇଟିଲ ଅଛି, ନାଟକର ଚରିତ୍ର ମାନେ କଣ ଅଛନ୍ତି? 6 ମାସ ପୂର୍ବରୁ ଆଲୋଚନା ଚାଲେ, 6 ମାସ ପୂର୍ବରୁ ଏ ବର୍ଷ ନାଟକ ଏମିତି କରିବା, ଆର ବର୍ଷ ଆମେ ଏମିତି କରିଥିଲେ, ଏ ବର୍ଷ ଏମିତି କରିବା, ସେମିତି କରିବା, ବହୁତ ଗୁଡ଼ିଏ ଆଲୋଚନା ଚାଲେ। ସେଇ ହିସାବରେ 6 ମାସ ପୂର୍ବରୁ ବି ପ୍ରସ୍ତୁତି ଚାଲେ ନାଟକ ହବା ପାଇଁ। ପିଲାଙ୍କ ମନରେ ବହୁତ ଇଚ୍ଛା ଥାଏ, ସେଇ ଗୋଟିଏ ଦିନ ଗାଁରେ ବନ୍ଧୁ ବାନ୍ଧବ ଠାରୁ ସମସ୍ତେ ଆସି ଗାଁରେ ଭର୍ତ୍ତି ହେଇଯାଇଥାନ୍ତି ନାଟକ ଦେଖିବା ପାଇଁ। ତେଣୁ ସେଇ ଦିନକୁ ଗାଁର ସବୁଠୁ ବଡ଼ ଫଙ୍କସନ୍ ହୁଏ, ଆମର ବାଲିଯାତ୍ରା ହୁଏ। ସେଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷକରେ ଥରେ କେବେ ବାଲିଯାତ୍ରା ଆମ ଗାଁରେ ହବ, ସେଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେଇଦିନ ସମସ୍ତେ ଗାଁରେ ଖୁସି ଥାନ୍ତି, ଗାଁରେ ସେଇଦିନ ଏଇ ପିଠାପଣା ଠାରୁ ଆରମ୍ଭ କରିକିରି ପୁରା ପର୍ବ ହିଁ ଲାଗିଯାଇଥାଏ ଗାଁର ପ୍ରତ୍ୟେକଟି ଲୋକର ଘରେ। ଗୋଟେ ସୁନ୍ଦର କଥାଟିଏ ଯେ ଆଜି ଯେ ଯେଉଁଠି ଆଉ ଗ୍ରାମାଞ୍ଚଳରେ ଯେଉଁ ନାଟକ ହେଉଥିଲା, ନିଜେ ମାନେ ଗାଁର ପିଲାମାନେ ଶିଖିକିରି ନାଟକ କରୁଥିଲେ, ଡ୍ରାମା ତାକୁ ଆମେ ଡ୍ରାମା କହୁଥିଲେ, ସେ ଡ୍ରାମା ପ୍ରାୟତଃ ଅଧିକାଂଶ ଗାଁରେ ଏବେ ବନ୍ଦ ହୋଇଗଲାଣି। ବିଭିନ୍ନ ପ୍ରକାର ଗ୍ରାମର ପରିବେଶ ଯେଉଁ ବିଶୃଙ୍ଖଳିତ ହେବାରେ ଲାଗିଛି, ସେଇ ପରିବେଶର ପ୍ରଭାବରେ ହେଉ, କିମ୍ବା ଗାଁରେ ଆଉ କଳାକାର ବି ନାହାନ୍ତି ରୋଜଗାରକୁ ନେଇକରି, ନିଜର ପେଟ ପାଟଣା ନେଇକରି ଆମ ଯୁବପିଢ଼ିମାନେ ବାହାରକୁ ଚାଲି ଯାଉଛନ୍ତି, ଦାଦନ ଖଟିଆ କିଏ ଯାଉଛି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ଯାହାଫଳରେ ନାଟକ କରିବା ପାଇଁ ଆଉ କଳାକାରର ବି ଅଭାବ ହେଉଛି। ଫଳରେ ଅନେକ ଜାଗାରେ ଯେଉଁଠି ନିୟମିତ ଭାବେ ପ୍ରତ୍ୟେକ ବର୍ଷ କୌଣସି ଯାନିଯାତ୍ରା ଉତ୍ସବ ପାଳନ କରାଯାଏ, କୌଣସି ଯାତ୍ରା ପାର୍ଟିକୁ ଆଣିକରି ସେଠି ନାଚ କରୁଛନ୍ତି, କିନ୍ତୁ ସେ ସମୟରେ ଆପଣଙ୍କ ଗାଁରେ ଆପଣ 20 ବର୍ଷ 21 ବର୍ଷ ଧରି ଗାଁର ନାଟକକୁ ବଞ୍ଚେଇ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବୋଧହୁଏ ଓଡ଼ିଶାରେ, ମୁଁ ଭାବି ବୋଧେ ଆମ ଶ୍ରୋତାମାନେ ନିଶ୍ଚିତ ଜାଣିଥିବେ, ବୋଧେ ଏକମାତ୍ର ସ୍ଥାନ ଯେଉଁଠି ନିଜ ଗାଁର ପିଲା ନାଟକ ଲେଖା ଆଉ ଗାଁର ପିଲା ଅଭିନୟ କରନ୍ତି। ଗାଁର ଗୋଟେ ନାଟ୍ୟକାରକୁ ଉତ୍ସାହିତ କରିବା, ପ୍ରେରଣା ଦେବା, ନାଟକ ଲେଖିବା, ତାରି ନାଟକ ସେ ଭଲ ହେଉ ଖରାପ ହେଉ ସେଇ ନାଟକକୁ ମଞ୍ଚସ୍ଥ କରିବା ନିଶ୍ଚିନ୍ତ ଭାବେ ବୋଧେ ପ୍ରଥମ ହୋଇଥିବ ନା, କ'ଣ କହୁଛନ୍ତି? ଆଜ୍ଞା, ମୋତେ ଲାଗୁଛି ଏମିତି ନିଜ ଗାଁରେ ଏତେ ବର୍ଷ ଧରିକି ନାଟକ ଲେଖିକିରି କରିବା ବୋଧେ କୋଉଠି ହଉନଥିବ ଏତେ ସମୟ ଧରିକିରି। ଆଜିକାଲି ସମସ୍ତେ ସହଜରେ ଗୋଟେ ଯାତ୍ରା ପାଟିର ପ୍ରିଣ୍ଟ ହେଇଥିବା ବହି କିମ୍ବା ଟିଭି ପରଦାରେ ଦେଖିଥିବା ନାଟକକୁ ଆଣି ସମସ୍ତେ କରୁଛନ୍ତି, ବହୁତ ସହଜରେ ହେଇଯିବ। କିନ୍ତୁ ଆମ ଗାଁ ପିଲାମାନେ କୁହନ୍ତି ସ୍କ୍ରିପ୍ଟ କରିଲେ ନିଜେ ଲେଖିକିରି କରିବା କଷ୍ଟ, କିନ୍ତୁ ସେଥିରେ ଯୋଉ ମଜା ଥାଏ ଗୋଟେ ପୁରୁଣା ନାଟକକୁ ଆଣିକିରି କରିଦେବା ମଜା ନଥାଏ। ବହୁତ ବଡ ବଡ ରାଇଟର ମାନଙ୍କର ନାଟକ ବହୁତ ଭଲ ନାଟକ ହେଇଛି, କିନ୍ତୁ ସେମାନେ କହିବେ ନା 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 ଆମକୁ ସେ ନାଟକ ଭଲ ଲାଗୁନି, ଆମେ ଏଇ ନୂଆ ନାଟକ କରିବୁ ଭଲ ଲାଗିବ। ଆଉ ଆମେ ବହୁତ ଆମ ପାଖରେ ଥିବା ଅନୁଷ୍ଠାନ, ଆମେ ସେଇ ସମୟରେ ଆମର ଯେତେବେଳେ ଅନୁଷ୍ଠାନ ହୁଏ ଆମ ପାଖରେ ବହୁତ ଗୁଡ଼ିଏ ଅନୁଷ୍ଠାନ ହୁଏ, ବହୁତ ପୁରୁଣା ପୁରୁଣା ଅନୁଷ୍ଠାନ, 50 ବର୍ଷ ଅନୁଷ୍ଠାନ ଅଛି, ସେମାନଙ୍କ ସହିତ ଟକ୍କର କରିବା ପାଇଁ ହେଲେ ଆମକୁ ନୂଆ ନାଟକ କରିବାକୁ ପଡେ। ଆଉ ଆମର 22 ବର୍ଷର ଅନୁଷ୍ଠାନ 50 ବର୍ଷର ଅନୁଷ୍ଠାନ ସହିତ ଲଢୁଛି କେବଳ ଏଇଥିପାଇଁ ଯେ ଆମେ ନୂଆ ନାଟକ କରୁଛୁ ଆଉ ଗୋଟେ ନୂଆ ସ୍ୱାଦ ଦର୍ଶକ ମାନଙ୍କୁ ଦେଇପାରୁଛୁ ସେଇଥିପାଇଁ। ବାସ୍, ଆପଣଙ୍କୁ ଯା ହଉ ଏତେ ସୁନ୍ଦର କଥା କହିଲେ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ, ପ୍ରଥମେ ତ ମୁଁ ଆପଣଙ୍କ ଗାଁର ସେଇ ଭାଇମାନଙ୍କୁ, ଗ୍ରାମର ସମସ୍ତଙ୍କୁ ଯେଉଁମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତି ନାଟକରେ, ଆମ FM ରେନ୍ବୋ ପରିବାର ପକ୍ଷରୁ, ଆକାଶବାଣୀ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏତେ ସୁନ୍ଦର ଭାବେ ସୁଯୋଗ ଦେଉଥିବାରୁ। ଆଉ ଆପଣଙ୍କୁ ମଧ୍ୟ ଆଜି ଆମର ଅତିଥି ହୋଇଥିବାରୁ, FM ରେନ୍ବୋ ପରିବାରର ସକାଳର ଅତିଥି ହୋଇଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ ଆପଣଙ୍କ FM ରେନ୍ବୋକୁ ବହୁତ ଧନ୍ୟବାଦ, ମୋ ଭଳି ଛୋଟ ନାଟ୍ୟକାରକୁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଶ୍ରୋତା ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମୟ ଦେଇ ମୋର ଏଇ ପଦ କଥା ଶୁଣିଥିବାରୁ।